ବିଜେପି ଏବଂ ବିଜେଡ଼ି ଯେଉଁ ବନ୍ଧୁତ୍ୱ ତାଙ୍କର, ଯଦି ନବୀନ ବାବୁ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ତାଙ୍କ ଜୀବନରେ 21-22 ବର୍ଷ ହେଲାଣି, କେବଳ ବିଜେପି ପାଇଁ, ତାଙ୍କର ବିଜେପି ରୁ ପ୍ରଡ଼କ୍ଟ ଜନ୍ମ, ତାଙ୍କର ଘନିଷ୍ଠତା ଆସି ଖାଲି ଧୂଆଁ ବାଣ କରୁଛନ୍ତି ପଦାରେ। ସିଏ ଯେଉଁ କହିଛନ୍ତି 500 କେତେ ପାଏ ବିଜେପି, ଉପହାସ୍ୟ, ଥଟା ଲାଗୁଛି ଶୁଣିକିରି। ସେ ଏଥର ଥାର୍ଡ଼ ବିଜେପି, ବିଜେଡ଼ି ହେବ ନମ୍ବର ୱାନ୍। ମୁଁ ଏ ମାନେ ଶୁଖିଲା ଭାଷଣ ଦିଏନି, ଶୁଖିଲା କଥା କୁହେନି, ଫିଲ୍ଡ ଷ୍ଟଡି କରି କହୁଛି। ଆଜି ମୁଁ ଷ୍ଟଡି କରି କହୁଛି, ଜଟଣୀର ଯୋଡ଼ିଏ ଆମର ଜିଲ୍ଲା ପରିଷଦ ଜୋନ୍ ଭୋଟ୍ ହେଇଛି, ସେ ଯୋଡ଼ିକ ଯାକ କଂଗ୍ରେସ ଆସିବ। ଏବଂ ଖୋର୍ଦ୍ଧା ଜିଲ୍ଲା ଗଲାଥର ଜିରୋ ଥିଲା ଜିଲ୍ଲା ପରିଷଦ ଜୋନ୍, ଏଥର ଆମେ କହୁଛୁ 7-11 ଭିତରେ ଆମେ ରହିବୁ। ରାଜ୍ୟରେ 235-40 ଭଳିଆ ଆମେ ରହିବୁ, ସେକେଣ୍ଡ ପୋଜିସନ୍। ବିଜେଡ଼ି ହେବ ନମ୍ବର ୱାନ୍, ବିଜେପି ଯେଉଁ କଂଗ୍ରେସକୁ ଉପହାସ୍ୟ କରୁଛି ସେ ରହିବ ଥାର୍ଡ଼। 4-5 ଦିନ ପରେ 28 ତାରିଖ ସୁଦ୍ଧା ଗଣା ହେଇଯିବ ରେଜଲ୍ଟ, ମନକୁ ଆସିବ, ବିଜେପି ଜାଣିବ ତାଙ୍କର କେତେ ଷ୍ଟେମିନା ଅଛି, କେତେ ସଂଗଠନ ଅଛି, କେତେ ରାଜ୍ୟର ବିକାଶ କରିଛନ୍ତି, ଦରଦାମ ବଢ଼େଇକିରି ପୁରା ଏ ଦେଶଟାକୁ ବିକ୍ରି କରିସାରିଲେଣି, ଲୋପ କରିସାରିଲେଣି। ଆଉ ନବୀନ ପଟ୍ଟନାୟକ ଆଇନ ଶୃଙ୍ଖଳା ପୁରା ଫେଲ୍, ମର୍ଡ଼ର, ଚୋରି, ଡକାୟତ, ଡେଲି ବ୍ରାଉନ୍ ସୁଗର, ଡେଲି ମଦ, ଡେଲି ଗଞ୍ଜେଇ। ଆରେ ବାପରେ, ରାଜ୍ୟଟା ଗଲା ନାହିଁ, ତାଙ୍କର କିଛି କାମ ନାହିଁ। ଗଲାଥର ଧର୍ମେନ୍ଦ୍ର ପ୍ରଧାନ ପଇସା ଯୋଗେଇଥିଲେ, ଲଢ଼ିଥିଲେ, ଏଥର ଧର୍ମେନ୍ଦ୍ର ଯୋଗେଇ ନାହାନ୍ତି, ସେ ପୁରୀରେ ବୁଲୁଛନ୍ତି। ଏ କ୍ୟାଣ୍ଡିଡେଟ୍ ମାନେ ବହୁ ଜାଗାରେ ପୋଷ୍ଟର ମାରିପାରିନାହାନ୍ତି ତାଙ୍କର ବିଜେପି, ଜଟଣୀ ତ ପୋଷ୍ଟର ମାରିପାରିନାହାନ୍ତି। ମୁଁ ଯାହା ଦେଖୁଛି, ଅନୁଭବ କରୁଛି, ତେଣୁ ବିଜେପିର ସ୍ଥାନ ନାହିଁ ଥାର୍ଡ଼, କଂଗ୍ରେସ ସେକେଣ୍ଡ, ଗଣତି ପରେ ଆପଣମାନେ ଦେଖିବେ। ଆମେ ଉପହାସ୍ୟ ଷ୍ଟେଟମେଣ୍ଟ ଦେଉନି, ପ୍ରାକ୍ଟିକାଲ କଥାଟା ଲୋକଙ୍କ ପାଖକୁ ଯାଇ ଅନୁଭବ କରି ଭୋଟରଙ୍କ ମତ ମୁଁ ପରିବେଶ କରେ। ଫାର୍ଷ୍ଟ ହେବ ବିଜେଡ଼ି, ସେକେଣ୍ଡ କଂଗ୍ରେସ, 234-235 ଭଳିଆ କଂଗ୍ରେସ ଆସିବ ରାଜ୍ୟରେ।